ଜଗନ୍ନାଥ ପରିଣତ ବୟସ 80 কি 82 ବର୍ଷ ହବ ବିଧବା ବ୍ରାହ୍ମଣୀ ବୁଢ଼ୀଟି ସେଦିନ ଆରାଧ୍ୟ ଦେବ ଲୋକନାଥ ମହାଦେବଙ୍କର ପୁଷ୍କରଣୀରେ ସ୍ନାନ କଲାବେଳେ ଗୁଡ଼ିଏ ମାଛ ତା ଗୋଡ଼ ପାଖରେ ବାଡ଼େଇ ହେଲେ କିଛି ମାଛ ଲେଉଟିଲେ କିଛି ମାଛ କାଳା ଲୀଳା କଲେ ଇଏ ବିଭିନ୍ନ ପ୍ରକାର ବଡ଼ ମାଛ ସାନ ମାଛକୁ ଦେଖି ତା ମନ ବ୍ୟାକୁଳ ହେଉଥିଲା ବିଧବା ବ୍ରାହ୍ମଣୀ ବୁଢ଼ୀ ମନେ ମନେ ଚିନ୍ତା କଲା ଯଦି ଆଜି ବିଧବା ରହିଥାନ୍ତି ମୋ ଶଙ୍ଖା ସିନ୍ଦୁର ଥାଆନ୍ତା ଏ ମାଛ ଗୁଡ଼ାକ ଯେଉଁ ଉଦ୍ବାର ଯିଏ ହେଉଛନ୍ତି ୟାଙ୍କୁ ନେଇକି କିଛି ନାହିଁ 200 সরিষ ତେଲ ପକେଇକି ଟିକେ କଡ଼ା ଭଜା କରିଦେଲେ ଥାଳିଏ ଭାତ ଉଠି ଯାଇଥାନ୍ତା ଏ କଥା ମନେ ମନେ ଚିନ୍ତା କଲା କିନ୍ତୁ ବୁଢ଼ୀଟି ଜାଣିନଥାଏ ଦଣ୍ଡେଇ ନେବି ସେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ ତାହାର ଆଉ ମାତ୍ର ଗୋଟିଏ ଦିନ ଆୟୁଷ ଅଛି ଠିକ ତା ପରଦିନ ନିର୍ଦ୍ଦିଷ୍ଟ ସମୟରେ ତାର ମୃତ୍ୟୁ ହେଲା ଯମଲୋକକୁ ଯିବା ପାଇଁ ଯମଦୂତ ମାନେ ଆସି ପହଞ୍ଚିଗଲେ ଯମଦୂତ ମାନେ ଯେତେବେଳେ ବିଧବା ବ୍ରାହ୍ମଣୀ ବୁଢ଼ୀଟିକୁ ନେଇ ଯମାଳୟରେ ଉପସ୍ଥାନ କରାଇଲେ ବିଧବା ବୁଢ଼ୀ ଜଣକ ଯମରାଜାଙ୍କୁ ଏବଂ ଚିତ୍ରଗୁପ୍ତକୁ ପ୍ରଣାମ କଲା ଯମ ମହାରାଜ କାଳ ନିୟନ୍ତ୍ରକ ଚିତ୍ରଗୁପ୍ତକୁ ନିର୍ଦ୍ଦେଶ କଲେ ଚିତ୍ରଗୁପ୍ତ ଇଏ ବିଧବା ବ୍ରାହ୍ମଣୀ ବୁଢ଼ୀଟିର ପାଞ୍ଜି ଖୋଲି ଦିଅ ୟା ଜୀବନରେ ଇଏ କେତେ କ'ଣ ସତ୍କର୍ମ ଅସତ୍କର୍ମ କରିଛି ସେହି ଅନୁସାରେ ଏହାକୁ ବିଧାନ ଦଣ୍ଡ ଦିଆଯିବ ନଚେତ ବୈକୁଣ୍ଠ ପଠାଇ ଚିତ୍ରଗୁପ୍ତ ସବୁ ପୃଷ୍ଠା ଖୋଲିଗଲେ ଗୋଟିଏ ଗୋଟିଏ ପ୍ରାଥମିକ ଜୀବନ ଠାରୁ କହିଲେ ଇଏ ଜଣେ ଧର୍ମପରାୟଣ ବୁଢ଼ୀ କାର୍ତ୍ତିକ ମାସରେ ଜଗନ୍ନାଥଙ୍କୁ ଦର୍ଶନ କରି ଲୋକନାଥଙ୍କ ପାଖରେ ଆମର ପ୍ରବାଦ ଅଛି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଯେ ଲୋକନାଥଙ୍କୁ ଦର୍ଶନ ନ କରିପାରେ ତା ଦର୍ଶନର କିଛି ସଫଳ ହେଇନଥାଏ ତେଣୁ ଏ କାର୍ତ୍ତିକ ମାସରେ କେବଳ ଗୋଟିଏ ଭୁଲ କରିଛି ସାରା ଜୀବନ ଅନେକ ପୁଣ୍ୟ କଲାବେଳେ ସେ ଆଜ୍ଞା ଲୋକନାଥଙ୍କ ପୋଖରୀର ମାଛମାନଙ୍କୁ ଦେଖି ଲୋଭ କଲା ଏବଂ ତାଙ୍କୁ ଖାଇବା ପାଇଁ ମନେ ମନେ ଇଚ୍ଛା କଲା ଭାବିଲା ତେଣୁ ଦଣ୍ଡ ଆପଣ ବିଧାନ କରିବେ ଯବରାଜା ଚିନ୍ତା କଲେ ଠିକ୍ ଅଛି ଚିତ୍ରଗୁପ୍ତ ଭାବିବା ଯାହା କରିବା ସେ ଇଚ୍ଛା ହବା ମାନେ ବିଧବା ବ୍ରାହ୍ମଣୀ ବୁଢ଼ୀ କାର୍ତ୍ତିକ ମାସ ପୁଣ୍ୟ କରିବା ପାଇଁ ଯାଇଛି ଲୋକନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଛି ମାଛ ଖାଇବାକୁ ଇଚ୍ଛା କଲା ଭାବନା କଲା ଭାବନା ଯାହା କର୍ମ ସେଇଆ ତେଣୁ ଏହାକୁ ଆଉ ବୈକୁଣ୍ଠକୁ ନେଇ ହବନି ଆକୁ ନର୍କ କରିବୁ ଚିତ୍ରଗୁପ୍ତ ଆଦି ସମସ୍ତ ରାଜ କର୍ମଚାରୀମାନେ ଯମରାଜାଙ୍କୁ ଆଜ୍ଞା ସମର୍ଥନ କଲେ ଆଜ୍ଞା ବିଚାର ଆପଣ ଠିକ୍ କରିଛନ୍ତି କିନ୍ତୁ ବୁଢ଼ୀଟି ମୂଲ୍ୟମାନ ହେଇ ପଡ଼ିଆ ନମ୍ରତା ସହକାରେ ଆଖିରୁ ଦୁଇ ଛପା ଲୁହ ଧରି କହିଲା କହିଲେ ଆଜ୍ଞା ମିଶାପଟି ମୋ ମନକୁ ପାଇଲା ନାହିଁ ଆପଣ ଧର୍ମାବତା ଆମ ଗାଁ ଗୋବର ସାହୁ ହେଇଥିଲେ ଏ ନିଶାପଟା ଠିକ୍ କରିପାରିଥାନ୍ତା ଯମରାଜା ଟିକେ ଆଖି ପତା ନେଉଟେଇଥିଲେ ତାହେଲେ କ'ଣ ହେଲା ତମ ଗାଁ ଗୋବର ସାହୁ ସେ ଯମରାଜା ଠୁ ଖୁବ ସୁନ୍ଦର ନିରପେକ୍ଷ ବିଚାର କରିପାରିବ ନା ହଁ ଆଜ୍ଞା ଆପଣ ଥରେ ତାକୁ ଆଣି ଦେଖନ୍ତୁ ଯମରାଜା ଦୂତମାନଙ୍କୁ ନିର୍ଦ୍ଦେଶ କଲେ ଦୂତମାନ ଯଥା ଠିକଣାରେ ଏ ବୁଢ଼ୀ ଘର ଗାଁର ସୁବର୍ଣ୍ଣପୁର ଗାଁର ସେ ଗୋବରା ବୁଢ଼ିଆ କିଏ ତାକୁ ଶୀଘ୍ର ନେଇଆସ ସେ କ'ଣ ହିସାବ କରେ ଆଜି ଏ ପରିଣତ ବୟସରେ ବୃଦ୍ଧା ଜଣକ ଆମକୁ କହୁଛନ୍ତି ଏ ସନ୍ଦେହ ବୋଚନ ପାଇଁ ତାକୁ ତୁରନ୍ତ ଯାଉ ନେଇଆସ ଚିତ୍ରଗୁପ୍ତ କହିଲେ ହଁ ଆଜ୍ଞା ଶୀଘ୍ର ଯାଇକି ତାକୁ ଆଣ ଯମ ମହାରାଜ ବିଚାର ଯଦି ଭୁଲ କରିଛନ୍ତି ଏ ବୁଢ଼ୀଟି ମନ ଭିତରେ ପରବର୍ତ୍ତୀ ବିଚାର କରିବା ପାଇଁ ସେ ଅପିଲ କରିଛି ପୁନଃ ଶୁଣାଣି କରିବା ପାଇଁ ତେବେ ନେଇଆସ ଦୂତମାନେ ବେଗରେ ଚାଲିଗଲେ ଗୋବରା ସାହୁକୁ ଧରି ଚାଲି ଆଇଲେ ଗୋବରା ସାହୁ ଆସିଲା ବେଳେ ଦୂତମାନଙ୍କ ସହିତ ହସି ହସିକି ଆସୁନାହିଁ ମନ ଦୁଃଖ ନାହିଁ ପୁରା ବାବୁମାନେ ଯମଦୂତମାନଙ୍କ ଜମାଳୟକୁ ରହୁଛ ନା ହଁ ନା ହଉ ଦେଖିଯାଅ ମୋର କର୍ମ ଏ ସେ ଯେଉଁ ସୁନ୍ଦର ମନ୍ଦିର ଦେବ ମନ୍ଦିର ଶିବ ମନ୍ଦିର ମୁଁ କରିଛି ସେ ବିଷ୍ଣୁ ମନ୍ଦିର ମୁଁ ଜାଣିଛି ଦେବାଳୟ ମୁଁ କରିଛି ଏ ସେ ଯେଉଁ ବଡ଼ କୋଠାଟି ଦେଖାଯାଉଛି ଗୋଟିଏ ବିଦ୍ୟାଳୟ ପିଲାମାନେ ଛାତ୍ରଛାତ୍ରୀ ପାଠ ପଢ଼ିବେ ଅଧ୍ୟୟନ ଅଧ୍ୟାପନ କରିବେ ସେ ବିଦ୍ୟାଳୟଟା ମୁଁ ନିର୍ମାଣ କରିଛି ସେ ଗାଁରେ ପାଣି ନଥିଲା ଯେତେ କୂଅ ଖୋଳା ହେଇଛି ମୁଁ କରିଛି ଏ ରାସ୍ତାଘାଟ ସବୁ ମୁଁ କରିଛି ବାଟ ସାରା ଦୂତମାନଙ୍କୁ ଏଇଭଳି କହିକି ଯାଉଥାଏ ଯେତେବେଳେ ଯମାଳୟରେ ଉପସ୍ଥାନ ହେଲେ ଯମରାଜାଙ୍କୁ ସମ୍ମାନ ଜଣାଇଲେ ଯମରାଜା କହିଲେ ଆଚ୍ଛା ଗୋବର୍ଦ୍ଧନ ବାବୁ ତମେ କ'ଣ ଏମିତି ଗୋଟିଏ ହିସାବ କର ଆଜି ଏ ବୁଢ଼ୀ ହିସାବଟି କୃପା ପ୍ରକାର ସବୁ କରିଦେଲେ ଏ ବୁଢ଼ୀ ଯେତେ ପୁଣ୍ୟ କରିଥିଲେ ମଧ୍ୟ ବିଧବା ଅବସ୍ଥାରେ ମାଛ ଖାଇବାର ଇଚ୍ଛା କରିବା ଏକ ଅପରାଧ ତେଣୁ ଏ ଅପରାଧ ପାଇଁ ସେ ନର୍କ କରିଯିବା ଭାବନା ଯାହା ଇଚ୍ଛା ଯାହା କରିବା ସେଇଆ ଏଇ ନ୍ୟାୟରେ ମୁଁ ତାକୁ ନର୍କ ପୁରୀକି ପଠାଇବା ପାଇଁ ଚାହୁଁଛି ତୁମେ କ'ଣ ପୁନର୍ବିଚାର କରିପାରିବ ବିଚାର କରିବା ପୂର୍ବରୁ
ଆଗ ତୁମର ଖାତା ଦେଖା ହବ, ପାଞ୍ଜି ଦେଖାଯିବ। ଚିତ୍ରଗୁପ୍ତ ଆଗ ଇଏ ଗୋବରା ଗୁଡ଼ିଆର ପାଞ୍ଜିଟା ଟିକେ ଦେଖିଦିଅ। ଗୋବରା ଗୁଡ଼ିଆ ପାଞ୍ଜିଟା ଯେତେବେଳେ ଦେଖାଗଲା ଆଜ୍ଞା, ସେ ଆଜ୍ଞା ଏତେ କୃପଣ, ଏତେ ଲୋଭୀ, ଏତେ କାମନା ପ୍ରିୟ, ଏତେ କ୍ରୋଧୀ, ଯାହାକି କହିଲେ ନ ସରେ। ସାରା ସବୁଯାକ ପୃଷ୍ଠାରେ ତାର କେବଳ ପାପ ପୂର୍ଣ୍ଣ ହେଇକି ରହିଛି। ପରର ଅପକାର ଚିନ୍ତା କରିବା, ପରକୁ ଶୋଷଣ କରିବା, ରସଗୋଲା ଦୋକାନ ମିଠା ଦୋକାନଟିଏ କହିଛି, ଏ ମିଠା ଦୋକାନରେ 800 ଗ୍ରାମ ମିଠାକୁ କିଲେ ବୋଲି କହି ବିକ୍ରି କରିବା, ଲୋକମାନଙ୍କୁ ସୁଧ ମୂଳ ଚକ୍ରବର୍ତ୍ତୀ ସୁଧ ଆଦାୟ କରି ଆଣିବା, ଲୋକମାନଙ୍କ ଭିତରେ ମିଛ କୁଟହାସ୍ୟ କଥା ଗୁଡ଼ିକ କହି ତାଙ୍କ ଭିତରେ ଦ୍ୱନ୍ଦ୍ୱ ଲଗେଇଦେବା, କଳି ଝଗଡ଼ା ଲଗେଇଦେବା, ନାନାଦି ପ୍ରକାର ଭଲ ଜିନିଷରେ ସଜ ମାଛରେ ପୋକ ପକେଇବା, ଏମିତି ଲୋକ ଏ ଜଗତରେ କେହି ନାହିଁ। ତାକୁ କହିଲେ ଚିତ୍ରଗୁପ୍ତ ପାଞ୍ଜି ଦେଖିଲେ ଏବଂ ପଚାରିଲେ ଏହା ସତ୍ୟ ନା ନାହିଁ। ନା ହଁ ଆଜ୍ଞା, ମୁଁ କରୋନାଠୁ ଆହୁରି ମାରାତ୍ମକ, ମୁଁ ଏଭଳି ଲୋକ ଆମ ପଡ଼ୋଶୀ ଘର ଦିନେ ମୋତେ ଗୋଟେ ବାହାଘର କଲେ ନିମନ୍ତ୍ରଣ କଲେନି କରୋନା କୋଭିଡ କଟକଣାରେ, ଆମ ପଡ଼ୋଶୀ ଘର ବିବାହର ନିମନ୍ତ୍ରଣ କଲେ ତ ମୋତେ ନ କଲେ, ମୁଁ ବି ତାକୁ ଛାଡ଼ିବି ନାହିଁ, ମୁଁ ଦାଣ୍ଡରେ ଠିଆ ହେବି। ତାଙ୍କ ଘରକୁ କେତେ ଲୋକ ଗଲେ, 1, 2, 3, 4, 5 ଗଣୁ ଥାଏ, ଯେଉଁଠି 50 ଟପିଗଲେ ଏକାବନ ହେଇଗଲେ ମୁଁ ପୋଲିସକୁ ଫୋନ୍ କରିଦେବି। ଯାହାକି ସେ 60 ଲୋକଙ୍କ ଦାନାରେ ଧୂଳି ପଡ଼ିଲା ସେମାନେ କେହି ଖାଇପାରିଲେ। ତେଣୁ ମୁଁ ଏଇଭଳି ଲୋକ ନା ଆଚ୍ଛା, ଏଇଭଳି ଲୋକ ତମେ କଣ ବିଚାର କରିବ, ତମେ ତ ନିଜେ ସଂସ୍କାର ନୁହଁ, ଯେ ନିଜେ ସଂସ୍କାର ତମେ ସେ କଣ ବିଚାର କରିବେ, ବିଧବା ଭଣୀ ତୁମର ଠିକଣା ଦେଲା ତୁମକୁ ନିର୍ଣ୍ଣୟ କଲେ। ଆଚ୍ଛା ତୁମେ ବିଚାର କଣ କରିବ, ଦୂତ ମାନଙ୍କରେ ଆଜ୍ଞା ଇଏ ଆହୁରି ସେତିକି ତୁମେ ବହୁତ ମିଛ କହିଛନ୍ତି, ବାଟ ସାରା କହିଛନ୍ତି, ଏ ମନ୍ଦିର ମୁଁ କରିଛି, ଏ ଦେବାଳୟ ମୁଁ କରିଛି, ଏ ଦୀପ ମୁଁ ଖୋଳେଇଛି, ଏ ମସଜିଦ ମୁଁ ତିଆରି କରିଛି, ଏସବୁ କହି କହିକି ଆସିଛନ୍ତି, ଆଉ ମିଛ କହିଛନ୍ତି, ମିଛ କହିବା ଅପରାଧ। ସେ ଲୋକଟି ସାଙ୍ଗେ ସାଙ୍ଗେ କହିଲା ଆଜ୍ଞା ନାହିଁ ଆଜ୍ଞା, ମିଛ କହିବି, ମୁଁ ମନ୍ଦିର କରିବି ବୋଲି ଭାବିଥିଲି କରିନି, ଦେବାଳୟ କରିବି ବୋଲି ଭାବିଥିଲି, ବିଦ୍ୟାଳୟ ତିଆରି କରିବି ବୋଲି 5 ମହଲା କୋଠା ହବ, ପିଲାମାନେ ପାଠ ପଢ଼ିବେ ଭାବିଥିଲି, ଭିକାରୀକି ଭିକ ଦେବା ପାଇଁ ଭାବେ, କାଣ୍ଡରେ ଦୁଃଖୀ ରଖି ଯଦି କିଏ ପଳେଇ ଆସେ ଭିକ ଦେବା ପାଇଁ, କେତେବେଳେ ଚାଲିଯାଏ ଚାଉଳ ଆଣିଲା ବେଳକୁ କହିବି ଆରେ କାଳେ ମୋର ଅଠିଗତ ଦିବସ୍ଥା ମାତ୍ର ଅଛି, କାହାକୁ ଦାନ ଧର୍ମ କରିବାକୁ ଟଙ୍କା ଦେବାକୁ ଯେତେବେଳେ ଇଚ୍ଛା କରେ, ଦେବାଳୟ ପ୍ରକୋଷ୍ଠ କି ବିଦ୍ୟାଳୟ ପ୍ରକୋଷ୍ଠକୁ ଠିକ ଟଙ୍କା ବାକ୍ସ ପାଖକୁ ଗଲାବେଳକୁ ମୁଣ୍ଡରେ ହାତ ମାରିଦେ ଆରେ ନାହିଁ ନାହିଁ ଏଇଟା ଅଲଗା କାମରେ ଲାଗିବ, ଟଙ୍କା ଦେଇଦେଲେ ସରିଯିବ, ଲୋଭତାରେ ମୁଁ ଦେଇପାରେ, କିନ୍ତୁ ମୁଁ ଇଚ୍ଛା କରେ, ଯେହେତୁ ମୁଁ ଇଚ୍ଛା କରିଥିଲି କରିପାରିବି, ଭାବନ କରିଥିଲି କରିପାରିବିନି। ଆପଣ ତ ନ୍ୟାୟ ଦେଇଛନ୍ତି, ଭାବିବା ଯାହା କରିବା ସେଇଆ, ଇଚ୍ଛା କରିବା ଯାହା କର୍ମ କରିବା ସେଇଆ। ଯେହେତୁ ଏ ବିଧବା ବୁଢ଼ୀଟିଏ ମାଛ ଖାଇବ ବୋଲି ଭାବିଥିଲା, ଆପଣ ତାକୁ ନରକକୁ ପଠେଇବେ, ତେବେ ମୁଁ ଦେବାଳୟ ବିଦ୍ୟାଳୟ ଇତ୍ୟାଦି ଭିକାରୀ ଭିକ ଦେଇ ଦୁଃଖୀ ରଖି ସେବା କରିବି ବୋଲି ଭାବିଥିଲି, ଲୋଭବଶତଃ କରିପାରି ନାହିଁ, ତେଣୁ ମୁଁ କାହିଁକି ବୈକୁଣ୍ଠକୁ ନ ଯିବି। ହସିଦେଲେ ଯମ ମହାରାଜ, ହସିଦେଲେ ଚିତ୍ରଗୁପ୍ତ, ବୃଦ୍ଧା ଟିକେ ଚାହିଁ ଦେଲେ ଯାହା ହଉ, ମିଶାପଟି କେମିତି ଆପଣମାନଙ୍କୁ ଲାଗିଲା, ଆପଣମାନେ କ'ଣ ଅନୁଭବ କଲେ ଏ ନ୍ୟାୟଟିରୁ ବା ଏ ଗଳ୍ପ କାହାଣୀଟିରୁ। ନିଶ୍ଚିତ ଭାବରେ ଉତ୍କଳୀୟ କଳା ସଂସ୍କୃତି କି ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ଏହାର ଉତ୍ତରାତ୍ର ମତ ମନ୍ତବ୍ୟ ରଖିବେ, ଦୟାପରବଶ ହୋଇ ଆପଣମାନଙ୍କର କଲ୍ୟାଣରେ ଆମେ ଯେଉଁ କିଛି ପାଉଛୁ ପ୍ରୋତ୍ସାହନ, ଆପଣମାନଙ୍କ ସେବାରେ ମଧ୍ୟ ଜାରି ରହିପାରୁଛୁ, ଦୟାବଶତଃ କୃପାବଶତଃ ଆପଣଙ୍କ ଆଶୀର୍ବାଦ ସ୍ୱରୂପ ଲାଇକ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏମିତି କେତେକ କୌତୁକ କଥା କାହାଣୀ ହଉ ବରଂ ଆପଣମାନଙ୍କ ପାଖରେ ନେଇକରି ଆସିବି, ଏହାର ପରବର୍ତ୍ତୀ ବିଚାର ଠିକ କି ଭୁଲ ଏହାର ମାସ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆଉ ଏ ବିଷୟରେ ହବ। ଜୟ ଜଗନ୍ନାଥ, ପ୍ରତୀକ୍ଷା, ଜୟ ଜଗନ୍ନାଥ।